ଏହି ଗଛଟି କେଉଁ କାର୍ଯ୍ୟରେ ଲାଗେ ଜାଣିଛନ୍ତି ସାଙ୍ଗମାନେ? ୟାକୁ ନିତିଦିନ ଆମ ରୋଷେଇଶାଳରେ ଆବଶ୍ୟକ ପଡ଼ିଥାଏ। ଏହି ଗଛଟିକୁ ଆମ ଭୋଗରାଇ ପଟେ ଚନ୍ଦନୀ ଗଛ ବୋଲି କହିବେ। ଆପଣଙ୍କ ଗାଁ ଆଡ଼େ ଏହି ଗଛଟିକୁ କ'ଣ ବୋଲି କୁହନ୍ତି ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଚାଲନ୍ତୁ ଶୁଣିବା ଏହି ଚନ୍ଦନୀ ଗଛଟି ଆମର କେଉଁ କାମରେ ଲାଗେ ତା ବିଷୟରେ କହିବା। ଏହି ଗଛର ମଞ୍ଜିଟି ଆମେ ପଞ୍ଚଫୁଟଣରେ ବ୍ୟବହାର କରିଥାଉ। ଆପଣମାନେ ଲକ୍ଷ୍ୟ କରିଥିବେ ମାର୍କେଟରୁ ଯେଉଁ ପଞ୍ଚଫୁଟଣ ଆମେ କିଣିକି ଆଣୁଛୁ ତା ଭିତରେ ଛୋଟ ଛୋଟ ଜୁଆଣି ଭଳିଆ ଗୋଟେ ଜିନିଷ ଅଛି। ସେଇ ମଞ୍ଜିଟା ହେଉଛି ଏଇ ଚନ୍ଦନୀ ଗଛ। ଅଳ୍ପ ଅଳ୍ପ କଞ୍ଚା ଅଛି, ମୁଁ ୟାକୁ କାଟି ନେଉଛି। କାହିଁକିନା ଗଛ ଯଦି ବେଶୀ ପାଚିଯାଏ ତା ମଞ୍ଜି ଆମକୁ ଆଉ ମିଳିବନି, ସବୁ ମାଟିରେ ପଡ଼ିଯିବ। ଆଉ ଏଇଟା ତ ବଡ଼ ଜିନିଷ ନୁହେଁ ଯେ ମାଟିରୁ ଆପଣ କଢ଼େଇ ଆଣିବେ, ଏଇଟା ବହୁତ ଛୋଟ ଜିନିଷଟେ। ଏ ଗଛ ଯେତିକି ସୁନ୍ଦର ଦେଖାଯାଉଛି ୟାକୁ ସଫା କରି କାଢ଼ିବାଟା ବହୁତ କଷ୍ଟ, ସେଥିଲାଗି ୟାର ରେଟ୍ ବି ଟିକେ ଅଧିକ ଥାଏ। ଚନ୍ଦନୀ ଗଛ ଯଦି ଆପଣ ଲଗେଇବେ 2-3 ବର୍ଷ ଆରାମସେ ଆପଣ ଷ୍ଟୋର କରିକି ରଖିପାରିବେ। ସବୁଠୁ ବଡ଼ କଥା ହେଲା ଏଇ ଗଛରେ ଆମେ କୌଣସି ଦିନ ସାର କିମ୍ବା ଔଷଧ ବ୍ୟବହାର କରିନୁ, ହେଲେ ମଧ୍ୟ ବହୁତ ବଢ଼ିଆ ହୁଏ। ୟାକୁ ବର୍ଷା ଦିନେ ଲଗେଇଦେବେ ଏବଂ ଖରା ଦିନେ ଅମଳ କରିବେ। କିନ୍ତୁ ଏଇ କଥାଟେ ବି ସତ, ୟାକୁ ଲଗେଇବା ଯେତିକି ସୁବିଧା ୟାକୁ ସଫା କରି ଅମଳ କରିବା ତାଠୁ ବହୁତ କଷ୍ଟ। କାହିଁକିନା ଏଇ ଗଛଟିକୁ ସଫା କରିବା ପାଇଁ ଖରାର ଆବଶ୍ୟକ ବହୁତ ଦରକାର। ଅଳ୍ପ ଖରା ହେଲେ ୟାର କାମ କିଛି ବି ହେଇପାରିବନି। ମୁଁ ନେକ୍ସଟ ଭିଡ଼ିଓ ଚେଷ୍ଟା କରିମି ଆପଣମାନଙ୍କୁ ଦେଖାଇବା ପାଇଁ କି ଚନ୍ଦନୀ ଗଛ ଆମେ କେମିତି ଷ୍ଟୋର କରିକି ରଖୁଛେ। ଘରୁଆ ଚନ୍ଦନୀର ପଞ୍ଚଫୁଟଣ ତରକାରୀ ଗୋଟେ ସ୍ୱାଦ ଅଲଗା ପ୍ରକାର। ଅଳ୍ପ ଟିକେ ପକେଇଦେଲେ ତରକାରୀ ସ୍ୱାଦ 2 ଗୁଣ ବଢ଼ିଯାଏ। এইটা ଖାଲି ଆମେ ଯେ ଘରୁଆ ତରକାରୀରେ ବ୍ୟବହାର କରୁଛୁ ତା ନୁହେଁ। ଆମ ଭୋଗରାଇ ପଟେ ଯେତେ ଜାଗାରେ ମହୋତ୍ସବ କାର୍ଯ୍ୟ ହେଲେ ଲୋକ ଖୋଜନ୍ତି ଘରୁଆ ଚନ୍ଦନୀ। ଏହି ଗଛଟି ବେଶୀ ଶୁଖିଥିବା ଯୋଗୁରୁ ୟାର ମଞ୍ଜି ସବୁ ତଳେ ଖସି ପଡ଼ିଲାଣି, ଅଳ୍ପ ଟିକେ ଅଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।